हेलो फ्रेंड्स, रिनु चेका ओडिया को आपण मानକୁ बहुत बहुत स्वागत। तो आज ମୁଁ ବନେଇବା ପାଇଁ ଯାଉଛି କ୍ଷୀରି। ଏ କ୍ଷୀରିଟା ବହୁତ ହି କ୍ରିମି ବନିଥାଏ, ବହୁତ ହି ଟେଷ୍ଟି ବନିଥାଏ। ତ ଚାଲନ୍ତୁ ଦେଖିବା କି ମୁଁ କେମିତି ପ୍ରସ୍ତୁତ କରୁଛି ଏ କ୍ଷୀରିଟିକୁ। କ୍ଷୀରି ବନେଇବା ପାଇଁ ମୁଁ ନେଇଛି 1.5 ଲିଟର କ୍ଷୀର, 4ଟା ବଡ଼ ଚାମଚ ଘିଅ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ଇଲାଇଚିକୁ ମୁଁ ଏମିତି କୁଟି ନେଇଛି। ଚାଉଳ ମୁଁ ନେଇଛି ଏଠି 70 ଗ୍ରାମ ଚାଉଳ ନେଇଛି। ଏମିତି ଅଧଘଣ୍ଟା ଆଗରୁ ଚାଉଳକୁ ଏମିତି ଭିଜେଇ ନେଇଥିଲି। ତାପରେ ମୁଁ ଚିନି ନେଇଛି 100 ଗ୍ରାମ, ମୁଁ ଏଠି କାଜୁ ନେଇଛି 20 ଗ୍ରାମ, କିସମିସ୍ 20 ଗ୍ରାମ, ଆଉ ବାଦାମ ମୁଁ ନେଇଛି ଗାର୍ନିସିଂ ପାଇଁ। ତେବେ ଆମେ ଏବେ ଗ୍ୟାସ୍ଟିକୁ ଅନ୍ କରିନେବା ଆଉ କଡ଼େଇକୁ ବସେଇ ନେବା। ମୁଁ ଏମିତି ଗୋଟେ ଖୋଲା କଡ଼େଇ ନେଇଛି, ତ ଆପଣମାନେ ବି ଖୋଲା କଡ଼େଇ ନେବେ। କ୍ଷୀରି ବନେଇବା ପାଇଁ ବହୁତ ହି ସୁବିଧା ହେଇଥାଏ। ତ ମୁଁ ଏଥିରେ ଏବେ କ୍ଷୀରକୁ ଢାଳି ନେବି, ଗରମ କରିନେବି। ତ କ୍ଷୀର ଯେତେବେଳେ ଏମିତି ବଏଲ୍ ହେଇ ଆସିବ, ଆମେ ଷ୍ଟେଜ୍ରେ ଚାଉଳକୁ ପକାଇ ନେବା। ମୁଁ ଏଠି 70 ଗ୍ରାମ ଚାଉଳ ନେଇଛି, ଆପଣ ଚାହିଁବେ ତ 50 ଗ୍ରାମ ବି ନେଇପାରିବେ। ତାପରେ ଏମିତି ଭଲ ଭାବରେ ଗୋଳେଇ ନେବି। ତ ଚାଉଳକୁ ମୁଁ ଛାଡ଼ିଦେବି ଫୁଟିବା ପାଇଁ। ଏମିତି 10 ମିନିଟ୍ରେ, ଏମିତି 10 ମିନିଟ୍ରେ ମୁଁ ତାକୁ ଚେକ୍ କରିବି, ଯେମିତି ଚାଉଳ ତଳେ ନ ଲାଗିଯାଉ। ତ ଏବେ ଚାଉଳକୁ ଚେକ୍ କରିନେବି କି ହଁ ଚାଉଳ ଏବେ ସିଝିନି, ତ ତାକୁ ଆହୁରି ଛାଡ଼ିଦେବି ଫୁଟିବା ପାଇଁ। କ୍ଷୀରକୁ ଆହୁରି ଥିକ୍ କରିବି ମୁଁ, କ୍ରିମି ରହିବା। ତ ମୁଁ 10 ମିନିଟ୍ ପରେ କ'ଣ କରିବି, ଅଲଗା ଗୋଟେ ଚୁଲାକୁ ନେଇଯିବି ମୋ କ୍ଷୀରିକୁ। ଏପଟ ସାଇଡ଼୍ ଚୁଲାରେ ମୁଁ ପ୍ୟାନ୍ଟା ବସାଇ ନେବି। ତ ପ୍ୟାନ୍ ଗରମ ହେଇଗଲେ ମୁଁ ସେଠି 2 ଚାମଚ, 2ଟା ବଡ଼ ଚାମଚ ଘିଅ ନେଇଯିବି। ତାପରେ ଆପଣ 4ଟା ଛୋଟ ଚାମଚ ବି ନେଇପାରିବେ। ତ ମୁଁ ଏଥିରେ ମୁଁ ଏବେ ମୋର ଯେଉଁ କାଜୁ ଗୁଡ଼ିକ ଅଛି, ମୁଁ କାଜୁକୁ ଭାଜି ନେବି ଏଥିରେ। ତ ଘିଅ ଗରମ ହେଇଗଲାଣି, ମୁଁ ଏବେ କାଜୁ ଗୁଡ଼ିକୁ ଭାଜି ନେବି। ମୁଁ କମ୍ ଆଞ୍ଚରେ କାଜୁକୁ ଭାଜିବି। ତ ଆପଣ ବି ଧ୍ୟାନ ରଖିବେ ଯେମିତି କାଜୁ ଗୁଡ଼ିକ ନ ଜଳିବ, ସେମିତି ଆପଣ କମ୍ ଆଞ୍ଚରେ ୟାକୁ ଭାଜିବେ। ମୁଁ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବି, ଜଷ୍ଟ ହାଲକା ଟିକେ କଲର୍ ଆସିବା ଯାଏଁ। ତ ମୋର କାଜୁ ଗୁଡ଼ିରେ ବି କଲର୍ ଆସିଗଲାଣି, ଆପଣ ଦେଖିପାରୁଥିବେ ହାଲକା ହାଲକା କଲର୍ ଆସିଛି। ମୁଁ ବେଶୀ ଭାଜୁନି ମୋ କାଜୁ ଗୁଡ଼ିକୁ। ଆଉ ତାପରେ ସେହି ଘିଅରେ ମୁଁ ମୋର କିସମିସ୍ ଗୁଡ଼ାକୁ ବି ଭାଜି ନେବି। ତ କମ୍ ଆଞ୍ଚରେ ମନେ ରଖିବେ ଭାଜିବେ, ନହେଲେ ପୋଡ଼ିଯିବାର ଚାନ୍ସେସ୍ ଅଛି। ତ ତାକୁ କମ୍ ଆଞ୍ଚରେ ଭାଜିବି, ଯେମିତି କିସମିସ୍ରେ ଟିକେ କଲର୍ରେ ଚେଞ୍ଜେସ୍ ଆସିବ। କଲର୍ ନୁହେଁ ତ, ହଁ ହାଲକା ହାଲକା କଲର୍ ଆସିଗଲେ ମୁଁ ତାକୁ ଓହ୍ଲେଇ ନେବି ଏବେ। ତ ଏବେ ମୁଁ ଦେଖିବି ମୋ କ୍ଷୀରିର ଅବସ୍ଥା। ହଁ କ୍ଷୀରି ଏବେ ମୁଁ 10 ମିନିଟ୍ ପରେ ଚେକ୍ କଲି, କ୍ଷୀରିରେ ବହୁତ ବଢ଼ିଆ ସେ ଏକଦମ ସେ ବଏଲ୍ ହେଉଛି ମୋ କ୍ଷୀରି। ପୁଣି 10 ମିନିଟ୍ ପରେ ମୁଁ ଚେକ୍ କଲି, ତ ପୁରା ଥିକ୍ ହେଇଗଲାଣି କ୍ଷୀରି। ତ ଫ୍ରେଣ୍ଡସ୍, ୟାକୁ ବନେଇବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଯେତେବେଳେ ମୋର କ୍ଷୀରି ହେଇଯିବ ମୁଁ ଲୁଣ ପକାଇଦେବି ସ୍ୱାଦ ଅନୁସାରେ, ହାଲକା ଟିକେ ଗୋଟେ ପିଞ୍ଚ ଲୁଣ ମୁଁ ଦେଇଛି, ଯାହାଫଳରେ କି କ୍ଷୀରିଟା ବାଲାନ୍ସ ଆସିଯାଏ ଆଉ ଲୁଣ ଦେଲେ। ତ ଆପଣମାନେ ବି ଦେଇକି ଦେଖିବେ, ବହୁତ ହି ବଢ଼ିଆ ବନିଥାଏ କ୍ଷୀରିଟା। ତ କ୍ଷୀରି ପୁରା ଅଲମୋଷ୍ଟ ଡନ୍। ତ ଏଇ ଟାଇମ୍ରେ ମୁଁ କାଜୁକୁ ପକାଇ ନେବି। ତାପରେ କିସମିସ୍କୁ ବି ପକାଇ ନେବି। ଗୋଳେଇ ନେବି ଭଲ ଭାବରେ। ତ ଫ୍ରେଣ୍ଡସ୍, ମୋର କ୍ଷୀରି ଡନ୍ ଅଛି। ତ ମୁଁ ଏବେ କ'ଣ କରିବି? ହଁ, ମୁଁ ଏବେ ଗୋଟେ ପ୍ୟାନ୍ରେ ଘିଅ ଗରମ କରିନେବି, ଛୋଟ 3 ଚାମଚ या फिर 4 ଚାମଚ ଆପଣ ଦେଇପାରିବେ। ତ ତ କମ୍ ଆଞ୍ଚରେ ମୁଁ ଚିନି ଗୁଡ଼ିକୁ ବି ଏମିତି କ୍ୟାରାମେଲ୍ ବନେଇ ନେବି। ତ ଚିନିକୁ ମୁଁ ଗୋଳେଇ ନେବି ଏମିତି କମ୍ ଆଞ୍ଚରେ। ମନେ ରଖିବେ, ଯଦି ଆପଣ ୟାକୁ ବହୁତ ଆଞ୍ଚ ଦେବେ ତ ଚିନି ପୋଡ଼ିଯିବାର ଚାନ୍ସେସ୍ ଅଛି ଆଉ କ୍ଷୀରିଟି ବି ପିତା ଲାଗିବ। ତ ଆମକୁ ହାଲକା ହାଲକା କଲର୍ ଆସିବା ଯାଏଁ ତାକୁ ଏମିତି ଭାଜିବାର ଅଛି। ତ ଆପଣ ଦେଖିପାରୁଥିବେ, ଚିନି ପୁରା ମେଲ୍ଟ ହେଇ ଆସିଲାଣି, ଚିନିର ଗୋଟେ କଲର୍ ଆସିଲାଣି। ମୁଁ ଏଇ ଷ୍ଟେଜ୍ରେ ବେଶୀ ତାକୁ କ୍ୟାରାମେଲ୍ ବନେଇବିନି। ହଁ, ବାସ୍ ଏବେ ଡନ୍ ହେଇଗଲା। ତ ମୁଁ ଏବେ ମୋ କ୍ଷୀରିରେ ଚିନିକୁ ମିକ୍ସ କରିନେବି। ମୁଁ ୟାକୁ ଏମିତି କଲର୍ ବନେଇଲି, ଆପଣ ଚାହିଁଲେ ଆଉ ଟିକେ ବି କଲର୍ କରିପାରିବେ। ତ ମୋତେ ଏତିକି କଲର୍ ହିଁ ପସନ୍ଦ, ମୁଁ ସେଥିପାଇଁ ଏତିକି କଲର୍ ନେଲି। ତ କ୍ଷୀରି ଅଲମୋଷ୍ଟ ଡନ୍ ଆମର। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ କ୍ଷୀରିଟି ପସନ୍ଦ ଆସିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ବହୁତ ଭିଡ଼ିଓ ପାଇଁ ମୋ ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ। ତ ମୁଁ ଏବେ କ୍ଷୀରିକୁ ସର୍ଭ କରିବି। ତ ମୁଁ ଏଠି କିଛି ପିସ୍ତା ବାଦାମ ନେଇକି ମୁଁ ୟାକୁ ଗାର୍ନିସିଂ କରୁଛି। ଆପଣ ଚାହିଁବେ ତ କାଜୁ, କିସମିସ୍, ପିସ୍ତା ବି ଦେଇପାରିବେ। ତ ମୁଁ ବାଦାମ ଦେଇକି ଗାର୍ନିସିଂ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଭୁଲ କରିଦେଇଥିଲି, ମୁଁ ଆପଣଙ୍କୁ ବତେଇବି ମୁଁ କ'ଣ ସେ ଭୁଲ କରିଛି। ମୁଁ ଇଲାଇଚି ଗୁଣ୍ଡ ଦେଇନଥିଲି। ଆପଣ କ୍ଷୀରି ଯେତେବେଳେ ଅଲମୋଷ୍ଟ ଡନ୍ ହେଇଯାଇଥିବ, ଆପଣ ଦେଇକି ତାକୁ ଗୋଳେଇ ନେବେ। ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ପରେ ୟାକୁ ଦେଇ ଦେଉଛି ଉପରେ। ତ ସେଇଟା ମୋର ଗୋଟେ ମିଷ୍ଟେକ୍ ହେଇଯାଇଥିଲା।